ସମସ୍ତଙ୍କୁ ମୋର ନମସ୍କାର। ମୋର ଆଶା ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆମେ ଏସ୍ତେରଙ୍କ ଜୀବନରୁ କିଛି ଦେଖିବା। ଆପଣମାନେ ଜାଣନ୍ତି, ଏସ୍ତେର ଜଣେ ଅନାଥ ଆଉ ସାଧାରଣ ଝିଅଟେ ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ରାଣୀ ଭାବରେ ରାଜଗାଦିରେ ବସାଇଲେ। ଆଉ କେବଳ ରାଣୀ ହେଇ ରହିବା ପାଇଁ ନାହିଁ, କିନ୍ତୁ ପ୍ରଭୁଙ୍କର ଲୋକମାନଙ୍କୁ ଏସ୍ତେରଙ୍କ ଦ୍ୱାରା ବଞ୍ଚେଇବା ସକାଶେ। ବୁଝିପାରିଲେ? ଶତ୍ରୁମାନେ ପରମେଶ୍ୱରଙ୍କର ଲୋକମାନଙ୍କୁ ନଷ୍ଟ କରିବା ପାଇଁ ଯୋଜନା କରିଥିଲା, କିନ୍ତୁ ଆମ୍ଭେମାନେ ଜାଣିବାକୁ ପଡ଼ିବ ଯେ ପରମେଶ୍ୱରଙ୍କର ଯୋଜନା ଶତ୍ରୁମାନଙ୍କ ଠାରୁ ଯୋଜନା ଠାରୁ କେହି ଗୁଣ ବଡ଼ ଅଟେ। ଆଉ କେବେ ମଧ୍ୟ ଶତ୍ରୁ ପରମେଶ୍ୱରଙ୍କର ଯୋଜନାରୁ ସେ କେବେ ମଧ୍ୟ ସଫଳ ହେଇପାରିବ ନାହିଁ। ଆଉ ଆପଣମାନେ ଜାଣନ୍ତି, ପରମେଶ୍ୱର ଏସ୍ତେରଙ୍କୁ ବ୍ୟବହାର କଲେ ଆଉ ସେହି ଶତ୍ରୁମାନଙ୍କ ଯୋଜନାରୁ ସବୁ ତାଙ୍କର ଲୋକମାନଙ୍କୁ ତାଙ୍କେ କ'ଣ କଲେ? ଉଦ୍ଧାର କଲେ, ହେ ନା? ଆଉ ଶତ୍ରୁମାନଙ୍କର ପ୍ରତ୍ୟେକ ବିନାଶ କରିବା ଯୋଜନାକୁ ପରମେଶ୍ୱର ଆଶୀର୍ବାଦରେ ପରିପୂର୍ଣ୍ଣ କରିଦେଲେ। ଆଉ ବେଳେବେଳେ ଆମ ଜୀବନରେ ମଧ୍ୟ ଲୋକମାନେ ଈର୍ଷା କରିଥାନ୍ତି, ଅହଙ୍କାରୀ ହେଇଥାନ୍ତି ଆଉ ଆମ୍ଭମାନଙ୍କୁ ନୀଚ ଭାବରେ ଭାବିଥାନ୍ତି, କିମ୍ବା ଆମ୍ଭର ସାମର୍ଥ୍ୟ ୟା ମାନେ କୌଣସି ଜିନିଷ ମାନେ ବହୁତ କିଛି ଜୀବନରେ ହେଇଥାଏ। ଆଉ ସେତେବେଳେ ଶତ୍ରୁମାନେ ଭାବନ୍ତି ଯେ ଆମଠାରୁ ସେମାନେ ଜିତିଯିବେ କିମ୍ବା ଆମ୍ଭମାନଙ୍କୁ ପରାଜିତ କରିଯିବେ। କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କର ଯୋଜନାକୁ ବୁଝିପାରିବା ଆଉ ପରମେଶ୍ୱର ଆମ୍ଭମାନଙ୍କୁ ଯାହା ଯେକୌଣସି ଜାଗାରେ ସ୍ଥିର ଭାବରେ ରଖିଛନ୍ତି ନା କାହିଁକି, ଯେ ଯାହା ବି ଆମେ ମାନେ ଘରେ ଅଛୁ କିମ୍ବା ରାଜ ସିଂହାସନରେ ଅଛୁ କିମ୍ବା ଯେକୌଣସି ଜାଗାରେ ବି ଆମେ ରହିଥାଉ ନା କାହିଁକି, ପରମେଶ୍ୱରଙ୍କର ଯୋଜନାକୁ ଆମ ଜୀବନରେ ଜାଣିବାକୁ ପଡ଼ିବ। ଆଉ ବେଳେବେଳେ ସେଇ ଆମେ ଗୋଟେ ଦାୟିତ୍ୱ ନେବାକୁ ପଡ଼ିବ ଆଉ ଆମ୍ଭମାନଙ୍କୁ ଶକ୍ତିହୀନ ନ ହୋଇ ଶକ୍ତିର ସହକାରେ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର ଆମ୍ଭମାନଙ୍କୁ ବ୍ୟବହାର କରିବେ। ଆପଣମାନେ ଜାଣନ୍ତି, ଆଉ ଏସ୍ତେର ନିଜର ଲୋକମାନଙ୍କୁ ବଞ୍ଚାଇବା ପାଇଁ ରାଜାଙ୍କର ଅନୁମତି ବିନା ରାଜାଙ୍କର ସାମ୍ନା କରିଥିଲେ। ଆଉ ସେ ଭାବୁଥିଲେ, ଯଦି ମୁଁ ପେରିଶ ହେଇଯିବି, ଯଦି ମୁଁ ମରିଯିବି, ଯଦି ମୁଁ ନଷ୍ଟ ହେଇଯିବି, ବିନାଶ ହେଇଯିବି, ହେଲେ ହେଇଯିବି, କିନ୍ତୁ ମୁଁ ରାଜାଙ୍କର ସାମ୍ନା କରିବି। ଆଉ ରାଜାଙ୍କ ପାଖକୁ ସେ ଗଲେ ଆଉ ରାଜା ତାଙ୍କୁ ଯାହା ବି ତାଙ୍କର ନିବେଦନ ଥିଲା, ସେ ସବୁ କିଛି ତାଙ୍କେ ଶୁଣିଲେ ଆଉ ସଫଳ କରିଥିଲେ। ବୁଝିପାରିଲେ? ତେଣୁକରି ଆମେ ନିର୍ଭୟ ହେଇକି ଯେତେବେଳେ ପରମେଶ୍ୱରଙ୍କ ଇଚ୍ଛାକୁ ଆମେ ଜାଣିପାରିବା ଆମ ଜୀବନରେ ଆଉ କାର୍ଯ୍ୟରେ ପରିଣତ କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବେ, ଆମ୍ଭମାନଙ୍କର କାର୍ଯ୍ୟକଳାପରେ ଆଶୀର୍ବାଦ ଦେବେ। ଆଉ ଆମେ ଗୋଟେ ସାଧାରଣ ମଣିଷ ହେଇଥିଲେ ମଧ୍ୟ ଏଇ ସାଧାରଣ ମଣିଷଙ୍କ ଦ୍ୱାରା ସେ ଅସାଧାରଣ ଜିନିଷ ଗୁଡ଼ାକ ସେ କରିପାରିବେ। ବୁଝିଲେ, ମୋର ପ୍ରିୟ ଭାଇ ଭଉଣୀମାନେ? ତେଣୁକରି ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱରଙ୍କ ଉପରେ ଭରସା କରନ୍ତୁ ଆଉ ଗୋଟେ ଆଶିଷର କାରଣ ଅନ୍ୟମାନଙ୍କ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦେଖିବେ, ଆପଣମାନଙ୍କର ପ୍ରତ୍ୟେକ ଜୀବନର।